ହାଏ ସାଙ୍ଗମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ରଚନା ନେଇ ଆସିଛି। ଆମେ ମୋର ଆଶା ହେଉଛି ବୋର୍ଡ଼ ପରୀକ୍ଷାରେ ଏହା ଆମମାନଙ୍କୁ ହେଲ୍ପ କରିପାରିବ। ତେଣୁ ମୁଁ ପଢ଼ିବା ସଙ୍ଗେ ସଙ୍ଗେ ମୁଁ ଭାବିଲି ମୋର ସାଙ୍ଗମାନେ ପଢ଼ିଲେ ଅଧିକ ମୋତେ ଖୁସି ମିଳିବ। ଚାଲ ଆଜି ଆମେ ଆରମ୍ଭ କରିବା ଗ୍ରୀଷ୍ମ ଋତୁ। ଆଗ ପ୍ରଥମେ ଉପକ୍ରମ ଦେବା, ସବୁବେଳେ ପାରା ପାରା କରିକି ଲେଖିବା। ବର୍ଷକ 12 ମାସ ଓ 6 ଋତୁ, ସବୁଠାରୁ ଆଦ୍ୟ ଋତୁ ହେଲା ଗ୍ରୀଷ୍ମ ଋତୁ। ସାଧାରଣ ଭାବେ ବୈଶାଖ ଓ ଜ୍ୟେଷ୍ଠ ମାସର ଗ୍ରୀଷ୍ମ ଋତୁ ଅନୁଭବ ହୋଇଥାଏ। ପ୍ରଚଣ୍ଡ ରୌଦ୍ର ତାପରେ ପୃଥିବୀ କବଳିତ ହୋଇଥାଏ, ପ୍ରଚୁର ଉତ୍ତାପ ଅନୁଭୂତ ହୁଏ। ତାପରେ ଦେଖିବା ପ୍ରାକୃତିକ ଅବସ୍ଥା। 6ଟି ଋତୁ ମଧ୍ୟରୁ ପ୍ରାୟତଃ 4ଟି ଋତୁ ବିଶେଷ ଭାବରେ ଅନୁଭୂତି ହୋଇଯାଏ। ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ପ୍ରଧାନ। ଏହି ଋତୁରେ ପ୍ରାକୃତିକ ପରିବେଶର ଘୋର ପରିବର୍ତ୍ତନ ହୁଏ। ସୂର୍ଯ୍ୟଙ୍କ କିରଣ ବହୁତ ପ୍ରଖର ହୁଏ, ଝାଞ୍ଜି ପବନ ବହେ, ମାଟି ସୂର୍ଯ୍ୟଙ୍କ କିରଣର ତେଜରେ ଉତ୍ତପ୍ତ ହୋଇଯାଏ। ନଈ, ନାଳ, ପୋଖରୀ, କୂପ ଆଦି ଶୁଖିଯାଏ। ଜଳଚର ଜୀବମାନେ ଛଟପଟ ହୋଇଥାନ୍ତି। ଗଛପତ୍ର ସବୁ ଖରାର ଉତ୍ତାପରେ ଶୁଖି ଝଡ଼ିଯାଏ। ଖରାବେଳେ ବିଲମାନଙ୍କରେ ଦୂରରୁ ଜଳ ସଦୃଶ ଦେଖାଯାଏ, ଯାହାକୁ ମୃଗତୃଷ୍ଣା ବା ମରୀଚିକା କୁହାଯାଏ। ଲୋକେ ଏହାକୁ ହରିଣୀ ନାଚ ବୋଲି ମଧ୍ୟ କହିଥାନ୍ତି। ଦିନ ଓ ରାତ୍ରିର ସମୟରେ ଗ୍ରୀଷ୍ମ ଋତୁରେ ପରିବର୍ତ୍ତନ ଆସେ। ଦିନ ବଡ଼ ଏବଂ ରାତ୍ରି ଛୋଟ ହୋଇଥାଏ। ଦକ୍ଷିଣ ଦିଗରୁ ପବନ ପ୍ରବାହିତ ହୁଏ, ସରି, ବେଳେବେଳେ ଝଡ଼ ତୋଫାନ ହୁଏ। ପ୍ରଚଣ୍ଡ ଖରାରେ ଖଣ୍ଡିଆ ଭୂତ ଦେଖାଯାଏ। ଖରାରେ ବାହାରକୁ ଯିବା ବହୁତ କଷ୍ଟଦାୟକ ହୁଏ। ଦେହରୁ ଗମ ଗମ ହୋଇ ଝାଳ ବାହାରେ। ଗ୍ରୀଷ୍ମ ଋତୁ ଶେଷ ହୋଇ ଆସିଲା ବେଳକୁ ଆକାଶରେ ଭେଳା ଭେଳା ହୋଇ ମେଘ ସବୁ ଭାସେ। ଉପରବେଳା କାଳବୈଶାଖୀ ହୁଏ, ବର୍ଷା ହୁଏ, ଘଡ଼ଘଡ଼ି ପରେ ବଜ୍ରପାତ ହୁଏ। ପଶୁପକ୍ଷୀମାନେ ଗଛ ଛାଇରେ ରହିବାକୁ ଭଲ ପାଆନ୍ତି। ପାଣିର ଅଭାବ ହେତୁ ପଶୁପକ୍ଷୀମାନେ ବହୁତ କଷ୍ଟ ଅନୁଭବ କରନ୍ତି। ତାପରେ ଆମେ ଉପକାରିତା ବିଷୟରେ ଏବେ ପଢ଼ିବା। ଗ୍ରୀଷ୍ମ ଋତୁରେ ଯେତେ ପ୍ରବଳ ଖରା ହୁଏ, ସେତେ ନଈ, ନାଳ, ସମୁଦ୍ର ତଥା ପୋଖରୀର ପାଣି ବାଷ୍ପୀଭୂତ ହୋଇ ଉପରକୁ ଉଠେ। ବାୟୁ ଦେହରେ ଏହି ଜଳୀୟ କଣା ଥାଏ। ଏଗୁଡ଼ିକ ମେଘଖଣ୍ଡ ହୋଇ ବର୍ଷା କରାଏ। ଅସରାଏ ଅସରାଏ ବର୍ଷା ହେଲେ ଚାଷୀମାନେ ବିଲକୁ ହଳ କରିଥାନ୍ତି। ଖରାର ପ୍ରଚଣ୍ଡତାରେ ଘାସ ଗଛ ସବୁ ମରିଯାଏ, ମାଟି ମଧ୍ୟ ଶୁଖିଯାଏ। ବର୍ଷା ହେଲେ ଜମିରେ ବିହନ ବୁଣାଯାଏ। ଜ୍ୟେଷ୍ଠ ମାସର କଦଳୀ ଗଛ ସବୁ ମଧ୍ୟ ରୋପଣ କରାଯାଏ। ତାର ଅପକାରିତା ବିଷୟରେ ପଢ଼ିବା। ବୈଶାଖର ଝାଞ୍ଜିରେ ଲୋକେ ତଥା ପଶୁପକ୍ଷୀ ଅତ୍ୟନ୍ତ କଷ୍ଟ ପାଇଥାନ୍ତି। ତୃଣ ସବୁ ମରିଯିବାରୁ ଗାଈଗୋରୁ ଚରିବାକୁ ପାଆନ୍ତି ନାହିଁ। ଅତ୍ୟନ୍ତ ତାପମାତ୍ରା ବୃଦ୍ଧି ହେତୁ ଦେହରେ ଘିମିରି ତଥା ବଥ ହୁଏ, ନାନା ପ୍ରକାର ରୋଗ ମଧ୍ୟ ହୁଏ। ସବୁଠାରୁ ବଡ଼ କଷ୍ଟ ହେଲା ଏହି ସମୟରେ ଘରୁ ବାହାରକୁ ବାହାରିବା, ବାହାରର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଅଂଶୁଘାତ ହୋଇଥାଏ। ସେଥିପାଇଁ ଲୋକଙ୍କର ବେଳେବେଳେ ମୃତ୍ୟୁ ହୋଇଯାଏ। ଚାରିଆଡ଼େ ପାଣିର ଘୋର ଅଭାବ ଦେଖାଯାଏ। ଫଳ ଓ ଫୁଲ। ଗ୍ରୀଷ୍ମ ଋତୁରେ ବିଭିନ୍ନ ଫୁଲ ଫଳ ହୋଇଥାଏ। ଫୁଲ ମଧ୍ୟରେ ପଦ୍ମ, ମଧୁମାଳତୀ, ହେନା, ମଲ୍ଲି, ବଉଳ, ନାଗେଶ୍ୱର ଆଦି ଫୁଟିଥାଏ। ଏହି ସମୟରେ ଲିଚୁ, ଆମ୍ବ, ପଣସ ଫୁଟି କାକୁଡ଼ି ଫଳ ହୋଇଥାଏ। ତାଳସଜ ମଧ୍ୟ ଏହି ସମୟରେ ମିଳେ। ଗ୍ରୀଷ୍ମ ଋତୁରେ ବିଭିନ୍ନ ପନିପରିବା ଯେପରିକି ବାଇଗଣ, କଲରା, ଜହ୍ନି, ଭେଣ୍ଡି, ଲେଉଟିଆ, ପୋଇ ପ୍ରଭୃତି ପନିପରିବା ଆଦି ଏହି ସମୟରେ ମିଳେ। ଚାଷୀମାନେ ଆଦି ଓ ଧାନ ଏହି ସମୟରେ ଅମଳ କରନ୍ତି। ପର୍ବପର୍ବାଣି ବିଷୟରେ ପଢ଼ିବା। ଗ୍ରୀଷ୍ମ ଋତୁରେ ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ରଜ ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଆଦି ପର୍ବପର୍ବାଣି ଏହି ସମୟରେ ଲୋକେ ପାଳନ କରିଥାନ୍ତି। ଶେଷ କଥା, ପ୍ରତ୍ୟେକ ବର୍ଷ ଧୀରେ ଧୀରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ବଢ଼ିବାରେ ଲାଗୁଛି। ଏହାର କାରଣ ଜଙ୍ଗଲ ହ୍ରାସ, ଚାଳିତ ଭାବେ ବୃକ୍ଷ ଛେଦନ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ଆଦି। ସବୁଜ ଗୃହର ପ୍ରଭାବ ପଡ଼ୁଛି ପୃଥିବୀ ଉପରେ। ଏହି ଋତୁରେ ଅନେକ ଅପକାର ଥିଲେ ମଧ୍ୟ ଏହି ଋତୁ କିଛି ଉପକାର ମଧ୍ୟ ମନୁଷ୍ୟର କରୁଛି। ଏହି ଋତୁରେ ନଦୀ, ନାଳ ପ୍ରଭୃତିରୁ ଜଳକଣା ବାଷ୍ପ ଆକାରରେ ଆକାଶକୁ ଯାଇ ବର୍ଷା ହୋଇଥାଏ। ଗ୍ରୀଷ୍ମ ଋତୁ ଅତ୍ୟନ୍ତ କଷ୍ଟଦାୟକ, ପରନ୍ତୁ ଏହି ଋତୁ ପ୍ରଭାବରୁ ପରବର୍ତ୍ତୀ ସମୟରେ ବର୍ଷା ହେଉଥିବାରୁ ଏହା ଧରଣୀବାସୀଙ୍କ ପାଇଁ ମଙ୍ଗଳଦାୟକ ମଧ୍ୟ। ସାଙ୍ଗମାନେ, ତମେ ଏହାକୁ ଲେଖିନିଅ, ଏହାକୁ ମଧ୍ୟ ପଢ଼ିବ। ମୁଁ ଏବେ ରହୁଛି। ଧନ୍ୟବାଦ, thank you.